ଜେଜେ ଚାଲିଗଲ ତମେ କାହିଁକି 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 ଆରେ ଜେଜେ ଚାଲିଗଲେନି ଯେ ପାଣ୍ଠି ଚାଲିଗଲା ଆଉ 2 ମାସ ବଞ୍ଚିଥିଲେ କଣ ଅସୁବିଧା ହେଇଯାଇଥାନ୍ତା ଉପର ନିମଟାଲଟା ମୁଁ ପକେଇ ଦେଇଥାନ୍ତି ଆରେ ପେନସନ ଗୋଟାକ ଆସୁଥିଲା ବୋଲି ଘରେ ଚିକେନ ମଟନ ବୁଡିକି ରହୁଥିଲା ଏବେ ଦେଶୀ ଅଣ୍ଡାଟିଏ ବି ମିଳିବନି ରେ କାହିଁ ଚାଲିଗଲ ତମେ କାହିଁକି କାହିଁକି ଆରେ ବାବୁ ଯିଏ ଚାଲିଗଲା ସିଏ କଣ ଆଉ ଫେରିବ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆରେ ମୁଁ ସେଥିପାଇଁ କାନ୍ଦୁନି ରେ ଆଉ ବୁଢା ଗଲା ଯଦି ଟିପୋଚିଟା ରଖିଦେଇଥାନ୍ତା ଏ ମାସର ପେନସନ ଗୋଟାକ ମିଳିଯାଇଥାନ୍ତା କଣ କଲରେ ଆରେ ଟଙ୍କେ 2 ଟଙ୍କା ହେଇଛି 17,321 ଟଙ୍କା